ଏ ଆଉ ବି ଦୁଇ ଜଣ ଭଲ ସାଙ୍ଗ ଥିଲେ, ବହୁତ ଜୀବନ ଦିଆ ଦୁଇ ସାଙ୍ଗ। ସେମାନେ ସମ୍ପର୍କ ଅତି ଗଭୀର ଥିଲା, କିନ୍ତୁ ଘଟଣାସ୍ଥଳ ମାନେ କ୍ରମରେ ସେମାନଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଲା। ସେମାନେ ଅଲଗା ହେଇଗଲେ। ଅଲଗା ହେଲା ପରେ ପରସ୍ପରର ଶତ୍ରୁ ବନିଗଲେ। ଏହାର ସୁଯୋଗ ନେଇ ସି ଗୋଟେ ତୃତୀୟ ପର୍ସନ୍, ଯିଏକି ସେମାନଙ୍କ ମଧ୍ୟରେ ଏଣ୍ଟ୍ରି କଲା ଏବଂ ଏ ପାଖରେ ଆସି ପହଞ୍ଚିଲା। ଏକୁ କହିଲା, "ଆପଣ କେତେ ବହୁତ ଭଦ୍ର ଲୋକ, କେତେ ବଢ଼ିଆ ଲୋକ, ପରୋପକାରୀ ଲୋକ। ବି ଆପଣଙ୍କ ସହିତ ବହୁତ ଖରାପ କରିଛି।" ଏକୁ ଶୁଣିକି ଭଲ ଲାଗିଲା, କାରଣ ଯେହେତୁ ତା ଶତ୍ରୁ ବିରୁଦ୍ଧରେ ସେ ଗପୁଛି, ତେଣୁ ତାକୁ ଭଲ ଲାଗିଲା ଓ ସିକୁ ସେ ନିଜର ମିତ୍ର ବୋଲି ମାନିଲା। ଠିକ୍ ସେହିପରି ଅନୁରୂପ ଭାବେ ସି ମଧ୍ୟ ବି ପାଖକୁ ଗଲା ଓ ଏ ଏଗନେଷ୍ଟରେ ସେ ସେଠି କହିଲା ଯେ ଆପଣ ଗୋଟେ କେତେ ମିଷ୍ଟଭାଷୀ ଲୋକ, କେତେ ସୁନ୍ଦର ଲୋକ, ଏକୁ କେତେ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ଆଜି ଆପଣଙ୍କ ସହିତ ଗଦ୍ଦାରି କରି ସେ ଆପଣଙ୍କ ଠାରୁ ମାନେ ଦୂରତା କଲ, ମାନେ ଆପଣଙ୍କ ସହିତ ଅଲଗା ହେଲା ଏବଂ ସେ ଆପଣଙ୍କ ବିରୁଦ୍ଧରେ ଗପାଗପି କରୁଛି। ଏମିତି ସବୁ ମିଛ ସତ କହିଲା, ଯାହାଫଳରେ କି ବିକି ବି ଭଲ ଲାଗିଲା, ଯେହେତୁ ତାର ଶତ୍ରୁ ଏ ବିରୁଦ୍ଧରେ ସି କହୁଛି। ଦୁଇ ମିତ୍ର ଯେତେବେଳେ ଅଲଗା ହେଇଛନ୍ତି, ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେମାନଙ୍କ ଶତ୍ରୁତା ବି ବହୁତ ବଢ଼ିଯାଇଛି। ଆଉ ସେ ଏହାର ଫାଇଦା ନେଇକରି ସି ଏପଟରେ କହିଲା ଆ ବିରୁଦ୍ଧରେ, ସେପଟରେ କହିଲା ତା ବିରୁଦ୍ଧରେ। କହିଲା ଦ୍ୱାରା ସିଏ ସମସ୍ତଙ୍କର ପ୍ରିୟ ଭାଜନ ହେଲା। ପ୍ରିୟ ଭାଜନ ହେଲା ପରେ ସିଏ ତାର ଏ ଠାରୁ ସୁବିଧା ନେଲା, ବି ଠାରୁ ସୁବିଧା, ଟଙ୍କା ପଇସା, ଗାଡ଼ି, ଭଲ ମନ୍ଦ ଯାହା ବି ଯେତେବେଳେ ଦରକାର, ଉଭୟଙ୍କ ପାଖରୁ ସେ ଚୁଗୁଲି କରି ଆ ନାଁରେ ତା ନାଁରେ ଗପିକିରି ପଇସା ପତ୍ର ନେଇଗଲା ଏବଂ ସବୁବେଳେ ଚେଷ୍ଟା କଲା ଏ ଆଉ ବି ଭିତରେ କେବେ ବି ଯେମିତି ସେମାନଙ୍କ ଭିତରେ ଭଲ ସମ୍ପର୍କ ନ ପଡ଼ୁ। ସେଥିପାଇଁ ସେ ସଦା ସର୍ବଦା ଆ ବିରୁଦ୍ଧରେ ତା ବିରୁଦ୍ଧରେ ଗପି ଚାଲିଲା। ଦିନେ କ'ଣ ହେଇଛି ନା, ଏ ଆକ୍ସିଡେଣ୍ଟ ହେଇଗଲା। ଏର ଗୋଟେ ଦୁର୍ଘଟଣା ହେଲା। ଯେତେବେଳେ ମେଡ଼ିକାଲରେ ପଡ଼ିଲା, ସେତେବେଳେ ସେ ଆଶା କରିଛି ସି ତାକୁ ଦେଖିବାକୁ ଯିବ। କିନ୍ତୁ ସି ସେତେବେଳେ ଦେଖିଲା ଯେ ମୁଁ ସବୁ ଯାକ ସୁବିଧା ସୁଯୋଗ ନେଇସାରିଛି, ଏବେ ମୁଁ କାହିଁ ଏଇକୁ ଦେଖା କରିବାକୁ ଯିବି, ମେଡ଼ିକାଲରେ ଖର୍ଚ୍ଚାନ୍ତ ହେବି, ତା ପାଖରେ ସମୟ ଦେବି ମୁଁ କି ମୋର କିଏ ଯାଉଛି କଥା? କିନ୍ତୁ ସେ ବି ସେତେବେଳେ ବି ଅନ୍ଦାଜ କଲା, ଯଦି ମୁଁ ଏଇ ସମୟରେ ବି ତାଙ୍କ ପାଖକୁ ଏ ପାଖକୁ ପଳାଉଛି, ତାହେଲେ ମୋର ଅସଲ ମୁଖା ବି ଖୋଲିଯିବ। ତେଣୁ ସେ ସଙ୍ଗେ ସଙ୍ଗେ ବି ପାଖକୁ ଗଲା ଏବଂ ବି ପାଖରେ ଯାଇ ଏ ବିରୁଦ୍ଧରେ ଚକ୍ରାନ୍ତ କରି କହିଲା ଯେ ଇଏ ଯେଉଁ ମାନେ ପଡ଼ିଛି, ବର୍ତ୍ତମାନ ଦୁର୍ଘଟଣା ଯାଇ ମେଡ଼ିକାଲରେ ଚିକିତ୍ସିତ ହେଉଛି ଆଉ ସିଏ ଆପଣଙ୍କୁ ଦୋଷ ଦେଉଛି। ଆପଣ ତାକୁ ଯେଉଁ ସବୁବେଳେ ତା ବିରୁଦ୍ଧରେ ଚକ୍ରାନ୍ତ କଲେ କି ହିଂସାପରାୟଣ ହେଲେ, ତାର ଆଜି ଦୁର୍ଘଟଣା ଘଟିଛି ଆପଣଙ୍କ ଯୋଗୁଁ। ଆଉ ସେଥିପାଇଁ ସେ ଆପଣଙ୍କୁ ଦୋଷ ଦେଉଛି, ଆପଣ ସେଠିକି ଜମା ଯିବେନି। କିନ୍ତୁ ବି ନିଜେ ତାର ଯେହେତୁ ମାନବିକତା ମୂଲ୍ୟବୋଧ ଅଛି, ସେ ନିଜେ ଚିନ୍ତା କଲା ଯେ ନାଇଁ, ମୁଁ ତ ତାର ଦୁର୍ଘଟଣା ପାଇଁ ମୁଁ କେବେ ଚିନ୍ତା କରିନି। ଆଉ ଯଦି ଇଏ କେବେ ଭାବୁଛି ମୁଁ ଦୁର୍ଘଟଣା କରିଛି, ତାହେଲେ ମୁଁ ଶେଷ ଥର ପାଇଁ ତା ସହିତ ମେଡ଼ିକାଲରେ ମାନବିକତା ଦୃଷ୍ଟିକୋଣ ଦେଖିବାକୁ ଯିବି ଏବଂ ଦେଖିବା ବେଳେ ସିଏ ଯଦି ଏକୁ ମୁଁ ସେଠି କ୍ଲିଅର୍ କରିବି ଯେ ମୁଁ ତାର ଦୁର୍ଘଟଣା ପାଇଁ ଦାୟୀ ନୁହେଁ। ଏହା କହି ସେ ଏ ପାଖକୁ ଗଲା ମେଡ଼ିକାଲ। ମେଡ଼ିକାଲରେ ଏ ବିକୁ ଦେଖିକିରି ମାନେ ହତବାକ ହେଇଗଲା, ମାନେ ଯେ କେମିତି ବି ଆସିଛି? ଯେଉଁ ମୋର ସାଙ୍ଗ, ଯାହାକୁ ମୁଁ ସିକୁ ନିଜର ବୋଲି ଭାବିଥିଲି, ତାକୁ ସବୁ କିଛି ଦେଇଥିଲି, କିନ୍ତୁ ସିଏ ଆସିଲାନି, ହେଲେ ବି ଆସିଛି। ସେଇଠୁ ସେ ଇଏ ଯେତେବେଳେ ମାନେ କାନ୍ଦିବାକୁ ଲାଗିଲା, ବି ତାକୁ କହିଲା ଯେ ଦେଖ ବନ୍ଧୁ, ତୁମେ କାନ୍ଦନି। ଆମର ତ ଭିତରେ ଯାହା ମାନେ ବିଶୃଙ୍ଖଳା ହେଇଥିଲା, କିନ୍ତୁ ମୁଁ ତୁମକୁ କେବେ ଚିନ୍ତା କରିନି ଯେ ତୁମେ ତୁମ ସହିତ ଏମିତି ଦୁର୍ଘଟଣା ଘଟୁ, ତୁମେ ମେଡ଼ିକାଲରେ ପଡ଼ ବା ତୁମର କିଛି ଅନିଷ୍ଟ ଘଟୁ, ମୁଁ ଏତେ ଚିନ୍ତା କରିନି। ଆଉ ସି ମୋତେ ଯାହା ସେଠୁ ଇଏ କହିଲା, ନାହିଁ, ମୁଁ ତ କହିନି ଯେ ତୁମେ ମୋର ଅନିଷ୍ଟ ଚିନ୍ତା କରୁଛ ବୋଲି ମେଡ଼ିକାଲରେ ପଡ଼ିଛି ନା। ଏ କଥା ମୋତେ ସି କହିଲା। ବି କହିଲା ଯେ ଏ କଥା ମୋତେ ସି କହୁଥିଲା ଯେ ମୋ ଅନିଷ୍ଟ ଚିନ୍ତା ଯୋଗୁଁ ଆପଣ ମେଡ଼ିକାଲରେ ପଡ଼ିଲେ। ଇଏ କହିଲା, ନା, ଏ କଥା ମୁଁ କହିନି। ତ ସେମାନଙ୍କର ଦୁଇ ଜଣଙ୍କର କଥୋପକଥନ ସେମାନେ ତାପରେ ଜାଣିବାକୁ ପାଇଲେ ଯେ ସେମାନେ ପରସ୍ପର ବିରୁଦ୍ଧରେ ଯେତେବେଳେ ଝଗଡ଼ା ଝାଣ୍ଟି ପରେ ଅଲଗା ହେଇଛନ୍ତି, ସେମାନେ ପରସ୍ପର ବିରୁଦ୍ଧରେ ଯେତିକି ନ କହିଛନ୍ତି, ତାଙ୍କୁ କୁହା ପାଇଁ ଉସ୍କେଇଛି ସି। ସିଏ ଜାଣିଲେ ଯେ ସି ସମସ୍ତଙ୍କୁ ଭଲ କହୁଥିଲା, ଉଭୟଙ୍କୁ ଭଲ କହୁଥିଲା ତାଙ୍କ ମୁହଁରେ, କିନ୍ତୁ ଉଭୟଙ୍କୁ ଖରାପ କହୁଥିଲା ପଛରେ, ଆ ବିରୁଦ୍ଧରେ ତା ଆଗରେ, ତା ବିରୁଦ୍ଧରେ ଆ ଆଗରେ, ଏପରି ସେ କହୁଥିଲା। ତେଣୁକରି ତାପରେ ସେମାନେ ଚିନ୍ତା କଲେ ଯେ ଆମ ଦୁଇ ଜଣର ବନ୍ଧୁତା ଭିତରେ ଯାହା ବି କିଛି ଅସୁବିଧା ଥିଲା, ସେଇଟା ଆମେ ହିଁ ବିଚାର କରିବା କଥା। କିନ୍ତୁ ତୃତୀୟ ପର୍ସନ୍ ଆ ଭିତରେ ପଶି ସେ ସବୁ କିଛି ଫାଇଦା ନେଲା ପରେ ଆମକୁ ଆହୁରି ଲୁଟି ଚାଲିଥିଲା ଏବଂ ଆମକୁ ବହୁତ ଅସୁବିଧାରେ ପକାଇଛି। ଏହାର ସାରମର୍ମ ହେଲା ଏହା, ଆପଣଙ୍କ ଭିତରେ ଯଦି ବି କିଛି ଅସୁବିଧା ହେଇଛି, ଆପଣ ଆପଣଙ୍କ ଭିତରେ ସର୍ଟ ଆଉଟ୍ କରନ୍ତୁ। ତୃତୀୟ ପର୍ସନ୍କୁ କେବେ ବି ସୁଯୋଗ ଦିଅନ୍ତୁ ନାହିଁ। ସିଏ କେବଳ ଆସିବେ, ସେୟାର ସୁଯୋଗ ନେଇ ବହୁତ ଗୁଡ଼ିଏ ଚୁଗୁଲାମି, ମିଛ କଥାଟା ଗପି ଉଭୟଙ୍କୁ, ଉଭୟଙ୍କ ଭିତରେ ଥିବା ମନୋମାଳିନ୍ୟକୁ ଆହୁରି ଦ୍ୱିଗୁଣିତ କରିଦେବେ ଏବଂ ହିଂସାବାଦ ବୃଦ୍ଧି ପାଇବ। ତେଣୁ ନିଜ ନିଜ ଭିତରେ ସେଇଟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ତୃତୀୟ ପର୍ସନକୁ କେବେ ବି ଚାନ୍ସ ଦେବେ ନାହିଁ। କେମିତି ଲାଗିଲା, ନିହାତି ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।